ଆଜି ଆମେ ଶୋଷଣ ବିଷୟରେ ଗୋଟେ ଟପିକ୍ ଡିସ୍କସନ୍ କରିବା, ଯାହାକି ନିଜର ପାଠ୍ୟ ପୁସ୍ତକ ପାଇଁ ବହୁତ ଉପଯୋଗୀ ହେବ। ବିଷୟଟି ଷ୍ଟାର୍ଟ କରିବା ପୂର୍ବରୁ ଯେଉଁମାନେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେମିତି ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ସମସ୍ତ ବିଷୟର ନୋଟ୍ ସହିତ ଆଲୋଚନା ଆପଣ ଆମର ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି, ଯେଉଁଟାକି ତ ଆପଣ ପାଇପାରିବେ ww.odistudy.comରୁ। ତ ଶୋଷଣ କହିଲେ ଆମେ କ'ଣ ବୁଝିବା? ଗୋଟେ ଶୋଷଣ ଯେଉଁ ପ୍ରକ୍ରିୟା ହେଉଛି, ଏ ପ୍ରକ୍ରିୟା କେଉଁଠି ହେଉଛି ନା, ବିଶେଷ କରି ଯେଉଁ ଶୋଷଣ ହେଉଛି ଗୋଟେ ପ୍ରକ୍ରିୟା ଯାହାକି ବଡ଼ିର, ସେ ମଣିଷ ହଉ ବା ଆନିମାଲ୍ ହଉ କିମ୍ବା ଉଦ୍ଭିଦ ହଉ, ପ୍ରତ୍ୟେକ ଇଏରେ ଶୋଷଣ ଗୋଟେ ପ୍ରକ୍ରିୟା ହୁଏ, ଯେଉଁଟାକି କେଉଁଠି ହୁଏ ମାନେ ବଡି ଭିତରେ ଯେଉଁ କୋଷ ଥାଏ, ଯେଉଁ ସେଲ୍ ଥାଏ, ତା ଭିତରେ ଏ ପ୍ରକ୍ରିୟାଟା ହୁଏ। ତ ଏ ପ୍ରକ୍ରିୟା ଦ୍ୱାରା କ'ଣ ହୁଏ? ଯେମିତି ମୁଁ ଲେଖିଛି, ଶୋଷଣ କାହାକୁ ଆମେ କହିବା? ଯେଉଁ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ। ଆମେ ସମସ୍ତେ ଜାଣିଛନ୍ତି, ସବୁ ପ୍ରାଣୀ ବା ଉଦ୍ଭିଦ ମାନେ ବଞ୍ଚିବା ପାଇଁ ଶକ୍ତି ଦରକାର। ବହୁତ କାର୍ଯ୍ୟକ୍ରମ ଅଛି, ଯେମିତି ଗ୍ରୋଥ ଅଛି, ଡେଭଲପମେଣ୍ଟ ଅଛି। ସେମାନେ ବଢ଼ିବା ପାଇଁ, ଚଳିବା ପାଇଁ, ବହୁତ କାମ କରିବା ପାଇଁ ତାଙ୍କ ଶକ୍ତି ନିହାତି ଦରକାର। ତ ସେ ଶକ୍ତିଟା କେଉଁଠୁ ଆସେ ନା ଖାଦ୍ୟରୁ। ଆଉ ସେ ଖାଦ୍ୟରୁ ଶକ୍ତି ତିଆରି ହେବା ଯେଉଁ ପ୍ରୋସେସଟା, ଯେଉଁ ପ୍ରକ୍ରିୟାଟା, ତାକୁ କୁହାଯାଏ କ'ଣ? ଶୋଷଣ। ବୁଝିଲା ତ? ତାହା ହିଁ ମୁଁ ଏଠି ଲେଖିଛି, ଯେଉଁ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ। ଆମେ ଖାଦ୍ୟ ଖାଇଲେ ତାହା ଯାଇକି ଡାଇଜେସନ୍ ହେଲା। ଡାଇଜେସନ୍ ହେଲା ପରେ ତା ଭିତରୁ କେମିତି ଶକ୍ତିଟା ବାହାରିବ ହେଲା, ସେଇଥିପାଇଁ ଯେଉଁ ପ୍ରୋସେସଟା ହୁଏ ତାକୁ କୁହାଯାଏ କ'ଣ? ଶୋଷଣ। ଆଉ ଗୋଟେ ଜିନିଷ ମନେ ରଖିବା, ଏଠି ତଳେ ମୁଁ ଲେଖିଦେଇଛି ଯେ ଶୋଷଣ ପାଇଁ, ବିଶେଷ କରି ଶୋଷଣ ପାଇଁ ଆମର ଅମ୍ଳଜାନ ନିହାତି ଦରକାର। ବୁଝିଲ? ସେଇଟାକୁ ମୁଁ ଆଗକୁ ଭଲସେ ବୁଝେଇବି। ମନେ ରଖିଥାଅ, ଶୋଷଣ ପାଇଁ ଅମ୍ଳଜାନ ନିହାତି ଦରକାର। ବଟ୍ ଏମିତି କିଛି କେସ୍ ଅଛି, ଏମିତି କିଛି ଜାଗାରେ କ'ଣ ହୁଏ, କିଛି ଜାଗାରେ ବିନା ଅମ୍ଳଜାନରେ ବି ଶୋଷଣ ହୋଇଥାଏ ହେଲେ, ଯେଉଁଟାକି ଆମେ ପରବର୍ତ୍ତୀ ଷ୍ଟେଜରେ ବୁଝିବା ଭଲସେ। ତ ମନେ ରଖିଥାଅ, ଖାଦ୍ୟରୁ ଶକ୍ତି ନିର୍ଗତ ହେବ, ଯେଉଁଟାକି ଇନ୍ the presence of ଅମ୍ଳଜାନ, ଅମ୍ଳଜାନର ଉପସ୍ଥିତିରେ ସେଇଟା ହେବ। ହେଲା ତ? ତାପରେ ଦେଖ, ଶୋଷଣର ଆରମ୍ଭ କେମିତି ହୋଇଥାଏ? ଶୋଷଣର ଆରମ୍ଭ କେଉଁ ଭଳି ଭାବରେ ହେଇଥାଏ? ତ ପ୍ରତ୍ୟେକ ଶୋଷଣର ଆରମ୍ଭରେ, ଯେତେବେଳେ ଶୋଷଣ ପ୍ରକ୍ରିୟାଟା ଆରମ୍ଭ ହେବ ବଡି ଭିତରେ, ସେଲ୍ ଭିତରେ ବା କୋଷ ଭିତରେ, ଯେତେବେଳେ ଶୋଷଣ ପ୍ରକ୍ରିୟା ଆରମ୍ଭ ହେବ, ସେତେବେଳେ କ'ଣ ହୁଏ? ଗ୍ଲୁକୋଜ ଅଣୁ, ଗ୍ଲୁକୋଜ ଅଣୁ। ଏଇଠି ମୁଁ ଆଉ ଥରେ ବୁଝେଇ ଦେଉଛି କେମିତି ହୁଏ ଶୋଷଣ ପ୍ରକ୍ରିୟା। ଆମେ ଯେତେବେଳେ କୌଣସି ଖାଦ୍ୟ ଖାଆନ୍ତି, ଖାଦ୍ୟ ଖାଇଲେ ସେଥିରୁ କ'ଣ ହେଉଛି? ସେଟା ବଡି ଭିତରକୁ ଗଲା ପରେ ଡାଇଜେସନ୍ ହୁଏ। ହେଲା? ଡାଇଜେସନ୍ ହେଲା ପରେ ସେଥିରୁ ଯେଉଁ ଆମର ଥାଉ, ପ୍ରୋଟିନ୍ ଥାଉ ବା ଯେଉଁ ଫ୍ୟାଟ୍ ଥାଉ, ଏ ସବୁ ଜିନିଷ କ'ଣ ହୁଏ ନା ଆମର ସେଲ୍ ଭିତରକୁ ବା କୋଷ ପାଖକୁ ଯାଏ। କାହା ଦ୍ୱାରା? ରକ୍ତ ଦ୍ୱାରା। ହେଲା କି? ତ ସେମିତି କ'ଣ ହୁଏ? ଖାଦ୍ୟରୁ ଯେଉଁ ଗ୍ଲୁକୋଜ ଆସିଲା, ଗ୍ଲୁକୋଜ କ'ଣ ହୁଏ ରକ୍ତ ଦ୍ୱାରା? ରକ୍ତ ଦ୍ୱାରା ଖାଦ୍ୟରୁ ଯେଉଁ ଗ୍ଲୁକୋଜ ଆମେ ପାଇଲେ, ସେ ଗ୍ଲୁକୋଜଟା କ'ଣ ହୁଏ? ରକ୍ତ ଦ୍ୱାରା ଯାଇକି ପହଞ୍ଚେ କୋଉଠି ନା କୋଷ ପାଖରେ ବା କୋଷରେ। ବୁଝିଲା ତ? କୋଉଠି ପହଞ୍ଚେ? ଖାଦ୍ୟରୁ ଆମେ କ'ଣ ପାଇଲେ? ଗ୍ଲୁକୋଜ। ଗ୍ଲୁକୋଜଟା କାହା ଦ୍ୱାରା ନା ରକ୍ତ ଦ୍ୱାରା ଯାଇକି ପହଞ୍ଚିଲା କୋଷରେ। ହେଲା ତ? ମନେ ରଖ, ମୂଳରୁ ମୁଁ କହିଥିଲି ଶୋଷଣ କୋଉଠି ହୁଏ ନା ପ୍ରତ୍ୟେକ ମଣିଷ ବା ଆନିମାଲର ବା ପ୍ରାଣୀର କୋଷରେ ଯାଇକି ସେଟା ହୋଇଥାଏ। ଯୋଉଟା ଲେଖା ହେଇଛି, ଶୋଷଣ କୋଷରେ ହିଁ ହୋଇଥାଏ, ତା ବାହାରେ କୋଉଠି ହେଇପାରିବନି। ତ ମଣିଷ ଶରୀରରେ ଯେତେ ସବୁ କୋଷ ଅଛନ୍ତି ବା ସେଲ୍ ଅଛନ୍ତି, ତା ମଧ୍ୟରେ ଶୋଷଣଟା ହୋଇଥାଏ। ତ ଖାଦ୍ୟରୁ ଆମେ ପାଇଲେ କ'ଣ? ଗ୍ଲୁକୋଜ। ଗ୍ଲୁକୋଜଟା ରକ୍ତ ଦ୍ୱାରା କୋଉଠି ପହଞ୍ଚିଲା? କୋଷରେ। ତ ଯେତେବେଳେ କୋଷରେ ଗ୍ଲୁକୋଜ ର ଉପସ୍ଥିତି ହେଇଯିବ ବା ଗ୍ଲୁକୋଜ ଆଭେଲେବୁଲ ହେଇଯିବ, ସେତେବେଳେ କ'ଣ ହୁଏ? ଆମର ଶୋଷଣ ଆରମ୍ଭ ହୁଏ। ଆଉ ଗୋଟେ ଜିନିଷ ତମକୁ କ'ଣ କହିଥିଲି? ଅମ୍ଳଜାନ। ଅମ୍ଳଜାନର ଉପସ୍ଥିତିଟା ଦରକାର। ତ ଏବେ ଅମ୍ଳଜାନ କୋଉଠି ଆସିବ? ତ ଅମ୍ଳଜାନ ଆମର କୋଉଠି ଆସେ? ଆମେ ଅମ୍ଳଜାନ କୋଉଠି ପାଆନ୍ତି ନା ଅମ୍ଳଜାନ ଆମେ ପାଆନ୍ତି ନିଶ୍ୱାସରୁ। ନିଶ୍ୱାସରୁ ଆମେ ଯୋଉଟାକୁ କୁହନ୍ତି କ'ଣ? ବ୍ରିଥ୍। ଆମେ ବ୍ରିଥ୍ କଲା ଦ୍ୱାରା ନିଶ୍ୱାସ ଆମେ ପାଇଥାଉ। ତ ଏବେ କ'ଣ ହେଲା? ସେଇ ନିଶ୍ୱାସ ବି ରକ୍ତ ଦ୍ୱାରା କୋଉଠି ଯିବ? ଏଇ ଅମ୍ଳଜାନ ପୁଣି ରକ୍ତ ଦ୍ୱାରା ଯାଇକି ପହଞ୍ଚିବ କୋଉଠି? କୋଷରେ। ତ ଯେତେବେଳେ ଅମ୍ଳଜାନ ଆମେ ନିଶ୍ୱାସରୁ ପାଇଲେ, ଗ୍ଲୁକୋଜ ଆମେ ଖାଦ୍ୟରୁ ପାଇଲେ, ଦିଟା ଯାକ ଜିନିଷ ଯେତେବେଳେ ଯାଇକି କୋଷରେ ପହଞ୍ଚିଯିବ, ଦିଟା ଯାକ ଜିନିଷ ଯେତେବେଳେ କୋଷରେ ପହଞ୍ଚିବ, ସେତେବେଳେ ଶୋଷଣର ଆରମ୍ଭ ହବ। ବୁଝିହେଲା? ଆଉ ଥରେ କହିଦଉଛି, ଯେତେବେଳେ କୋଷ ପାଖରେ, ଏଇଟା ହେଲା କୋଷ, କୋଷରେ ଯେତେବେଳେ ଗ୍ଲୁକୋଜ ଗ୍ଲୁକୋଜ ଏବଂ କ'ଣ ଅମ୍ଳଜାନ ଅମ୍ଳଜାନ ଆସିକି ପହଞ୍ଚିଯିବ, ସେତେବେଳେ ଶୋଷଣର ପ୍ରକ୍ରିୟା ଆରମ୍ଭ ହୁଏ। ବୁଝିଲା? ମୋର କହିଛି, ଯେଉଁ ପ୍ରକ୍ରିୟା ଦ୍ୱାରା ଖାଦ୍ୟରୁ ଶକ୍ତି ନିର୍ଗତ ହୁଏ। ତ ଖାଦ୍ୟରୁ ଶକ୍ତି ନିର୍ଗତ ହବ ତ କେତେବେଳେ ସେଟା ହବ? ଶୋଷଣ ଆରମ୍ଭ ହବ ସେତେବେଳେ କୋଷରେ ଗ୍ଲୁକୋଜ ଆଉ ଅମ୍ଳଜାନ ପହଞ୍ଚି ଯାଇଥିବ ବା ଅବସ୍ଥିତି ଥିବ। ତ ତାପରେ କ'ଣ ହୁଏ? ଶୋଷଣ ଆରମ୍ଭ ହୁଏ। ପ୍ରତ୍ୟେକ ଶୋଷଣରେ ଯେତେ ପ୍ରକାର ବି ଶୋଷଣ ଅଛି, ଦୁଇ ପ୍ରକାର ଶୋଷଣ ଅଛି, ଆଗକୁ ମୁଁ କହିବି, ଯେତିକି ଶୋଷଣର ପ୍ରକ୍ରିୟା ଆରମ୍ଭ ହୁଏ, ତାର ପ୍ରତ୍ୟେକ ଆରମ୍ଭରେ କ'ଣ ହୁଏ? ଯେଉଁ ଗ୍ଲୁକୋଜ ଆମେ ଖାଦ୍ୟରୁ ପାଇଲେ, ବୁଝିହେଲା କି? ଯେଉଁ ଗ୍ଲୁକୋଜ ଆମେ ଖାଦ୍ୟରୁ ପାଇଲେ, ସେଇ ଗ୍ଲୁକୋଜ ଅଣୁଟା ଭାଙ୍ଗିଥାଏ। ବୁଝିହେଲା ଭଲ ଭାବରେ? ଏଇ ଗ୍ଲୁକୋଜ ଅଣୁର ବିଘଟନ ଘଟିଥାଏ, ବ୍ରେକଡାଉନ ଘଟିଥାଏ, ଯାହାଦ୍ୱାରା କ'ଣ ହୁଏ? ଆମେ ଦୁଇଟି ପାଇରୁଭିକ ଅମ୍ଳ ପାଇଥାଉ। ବୁଝିହେଲା? ଯେଉଁ ଗ୍ଲୁକୋଜ ଅଣୁ ଆମେ କୋଷରେ ପାଇଗଲେ, ଖାଦ୍ୟ ଦ୍ୱାରା ପାଇଲେ, ସେଟା କ'ଣ ହୁଏ? ସେଇ କୋଷ ମଧ୍ୟରେ ସେଇଟା କ'ଣ ହୁଏ? ଭାଙ୍ଗିକି ବା ବିଘଟନ ଘଟି ସେଟାରୁ ଆମେ ପାଆନ୍ତି କ'ଣ? ଦୁଇଟି ପାଇରୁଭିକ ଅମ୍ଳ। ବୁଝିଲେ ତ? ପ୍ରତ୍ୟେକ ପ୍ରତ୍ୟେକ ଶୋଷଣର, ଯେତେ ସବୁ ଶୋଷଣ ଅଛି, ଯେତେ ପ୍ରକାର ଶୋଷଣ ଅଛି, ସେ ଶୋଷଣର ପ୍ରଥମ ପର୍ଯ୍ୟାୟ ହେଉଛି ବା ପ୍ରଥମ ପ୍ରକ୍ରିୟା କ'ଣ? ଗ୍ଲୁକୋଜ ଅଣୁଟା ଭାଙ୍ଗିବ, ବୁଝିଲା? ବା ବିଘଟନ ଘଟିକି ସେ କ'ଣ କରିବ? ପାଇରୁଭିକ ଅମ୍ଳ, ଦୁଇଟି ପାଇରୁଭିକ ଅମ୍ଳରେ ପରିଣତ ହେବ। ଏଇ ଯୋଉ ଗ୍ଲୁକୋଜ ଅଣୁଟା ଥାଏ, ଏଇଟା କେତେଟି କାର୍ବନ ବିଶିଷ୍ଟ ନା 6 କାର୍ବନ ବିଶିଷ୍ଟ ଏଇଟା ହୋଇଥାଏ। ହେଲା? 6ଟା କାର୍ବନ ଥାଏ। ତ ଏଟା ଯେତେବେଳେ ଭାଙ୍ଗିବ, ତ ଏଇ ପାଇରୁଭିକ ଅମ୍ଳଟା କ'ଣ ହବ? ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ ତିଆରି ହବ। ବୁଝିହେଲା? ଯେତେବେଳେ ଏଇ ଗ୍ଲୁକୋଜ ଅଣୁଟା ଭାଙ୍ଗିବ, ତ ଦୁଇଟି 3 କାର୍ବନ ବିଶିଷ୍ଟ, ଏଠି ଥିଲା 6ଟି କାର୍ବନ, ତ 3 କାର୍ବନ 3 କାର୍ବନ କେତେ ହେଲା? 6 କାର୍ବନ ପାଇରୁଭିକ ଅମ୍ଳରେ ପରିଣତ। ଏଇ ଯୋଉ ପ୍ରକ୍ରିୟାଟା, ଏଇଟା ପ୍ରାରମ୍ଭ ଶୋଷଣର। ସବୁ ପ୍ରକାର ଶୋଷଣର ପ୍ରାରମ୍ଭ ହଉଛି କ'ଣ? ଏଇ ପ୍ରକ୍ରିୟା ନା କ'ଣ? ଗ୍ଲୁକୋଜ ଅଣୁଟା ଭାଙ୍ଗିକି ପାଇରୁଭିକ ଅମ୍ଳରେ ପରିଣତ ହେବ। ତ ଏଇ ପ୍ରକ୍ରିୟାଟା ଯେହେତୁ ଫାଷ୍ଟ ହଉଛି, ତ ୟାର ନେମିଂ ଗୋଟେ ଅଛି, ଯାହାକୁ କୁହାଯାଏ କ'ଣ? ଗ୍ଲାଇକୋଲିସିସ୍, ଯୋଉଟା ମୁଁ ଏଠି ଲେଖିଛି ଗ୍ଲାଇକୋଲିସିସ୍। ବୁଝିହେଲା? ଗ୍ଲାଇକୋଲିସିସ୍ ଏଇଟା ଆମେ ଲେଖିଛନ୍ତି। ତ କାହିଁକି ଏଟାକୁ ଗ୍ଲାଇକୋଲିସିସ୍ କୁହାଯାଉଛି, ଏଇ ଯୋଉ ପ୍ରୋସେସଟାକୁ? କାହିଁକି ନା ଏଠି ଗ୍ଲୁକୋଜ ଭାଙ୍ଗୁଛି। ହେଲା? ଗ୍ଲୁକୋଜ ଅଣୁଟା ଭାଙ୍ଗିକି ପାଇରୁଭିକ ଅମ୍ଳ ତିଆରି ହେଉଛି, ସେଥିପାଇଁ ସେଟାକୁ କୁହାଯାଉଛି କ'ଣ? ଗ୍ଲାଇକୋଲିସିସ୍। ବୁଝିହେଲା? ଗ୍ଲାଇକୋଲିସିସ୍ ହେଲା। ଏଠି ଗ୍ଲାଇକସର ମାନେ ହେଉଛି, ଏଟା ଲାଟିନ ୱାର୍ଡରୁ ଆସୁଛି, ଗ୍ଲାଇକସର ମାନେ ହେଉଛି ସୁଗାର। ବୁଝିହେଲା? ଗ୍ଲାଇକସର ମାନେ ହେଉଛି ସୁଗାର, ଆଉ ଲିସିସର ମାନେ ହେଉଛି ସ୍ପ୍ଲିଟିଂ ବା ଭାଙ୍ଗିବା। ବୁଝିହେଲା? ତ କ'ଣ ହେଉଛି ଏଠି ଆମେ ଯଦି ଦେଖିବା, ତ ପ୍ରଥମ ପର୍ଯ୍ୟାୟରେ ଶୋଷଣରେ କ'ଣ ହେଉଛି? ଗ୍ଲୁକୋଜ ଅଣୁଟି ଭାଙ୍ଗିକି ପାଇରୁଭିକ ଅମ୍ଳରେ ପରିଣତ ହେଉଛି। ଯେହେତୁ ଏଠି ଗ୍ଲୁକୋଜ ଅଣୁଟା ଭାଙ୍ଗୁଛି, ତ ସେଥିପାଇଁ ସେ ପ୍ରୋସେସଟା କୁହାଯାଉଛି କ'ଣ? ଗ୍ଲାଇକୋଲିସିସ୍। ବୁଝିହେଲା? ଏ ପ୍ରୋସେସଟା କ'ଣ କୁହାଯାଉଛି? ଶୋଷଣର ପ୍ରଥମ ପର୍ଯ୍ୟାୟକୁ କୁହାଯାଏ ଗ୍ଲାଇକୋଲିସିସ୍, ଯୋଉଥିରେ କ'ଣ ହେଉଛି? ଗ୍ଲୁକୋଜ ଅଣୁ, 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଅଣୁ ଭାଙ୍ଗି କରି ହବ ଦୁଇଟି 3 କାର୍ବନ ବିଶିଷ୍ଟ ପାଇରୁଭିକ ଅମ୍ଳ। ବୁଝିହେଲା? ଯାହାକୁ କୁହାଯାଏ କ'ଣ? ଗ୍ଲାଇକୋଲିସିସ୍। ଆଉ ଏଇଟା କୋଉଠି ହେଇଥାଏ? ଏଇ ଗ୍ଲାଇକୋଲିସିସ୍ କୋଉଠି ହୁଏ? ଶୋଷଣ ପ୍ରଥମ ପର୍ଯ୍ୟାୟ କୋଉଠି ହୁଏ? କୋଷ ଜୀବକରେ। କୋଷ ଜୀବକରେ ଗ୍ଲାଇକୋଲିସିସ୍ ହୁଏ। ହେଲା? କୋଷ ଜୀବକ କ'ଣ? ସାଇଟୋପ୍ଲାଜମ। ସାଇଟୋପ୍ଲାଜମ ଯୋଉଟା କି ଆମର କୋଷରେ, କୋଷ ଭିତରେ ଯୋଉ ଜେଲି ଟାଇପର ଗୋଟେ ଥାଏ, ସେମି ଫ୍ଲୁଇଡ ଯୋଉଟା କୁହନ୍ତି, ଅର୍ଦ୍ଧ ତରଳ ଅବସ୍ଥାରେ ଗୋଟେ ଥାଏ କୋଷ ଜୀବକ, ସେଇଟାରେ କ'ଣ ହୁଏ? ଗ୍ଲାଇକୋଲିସିସ୍ ହୋଇଥାଏ। ବୁଝିଗଲା ଭଲ ଭାବରେ? ତ କ'ଣ ହୁଏ? ଶୋଷଣ ହେଉଛି ଖାଦ୍ୟରୁ ଶକ୍ତି ନିର୍ଗତ ହବ ଯେତେବେଳେ କି ଖାଦ୍ୟରୁ ଆମେ ଯୋଉ ଗ୍ଲୁକୋଜ ଆଉ ଅମ୍ଳଜାନ ନିଶ୍ୱାସ ଦ୍ୱାରା ଯେତେବେଳେ କୋଷ ମଧ୍ୟରେ ପହଞ୍ଚିଥାଏ, ସେତେବେଳେ ଶୋଷଣ ପ୍ରକ୍ରିୟା ଆରମ୍ଭ ହୋଇଥାଏ, ଯୋଉଟା କି କୋଷ ଜୀବକରେ ହୋଇଥାଏ, ଆଉ ଯାହାକୁ କୁହାଯାଏ କ'ଣ? ଫାଷ୍ଟ ପର୍ଯ୍ୟାୟଟାକୁ ଗ୍ଲାଇକୋଲିସିସ୍। ଏଥିରେ କ'ଣ ହୁଏ ନା ଗ୍ଲୁକୋଜ ଅଣୁ ଭାଙ୍ଗି କରି ଦୁଇଟି ପାଇରୁଭିକ ଅମ୍ଳରେ ପରିଣତ ହବ। ବୁଝିହେଲା ଏତିକି? ତ ଏବେ ଦେଖିବା ନେକ୍ସଟ ପର୍ଯ୍ୟାୟ, କେତେ ପ୍ରକାର ଶୋଷଣ ହୋଇଥାଏ ଆଉ କେମିତି ହୋଇଥାଏ। ବୁଝିହେଲା? ଠିକ ଅଛି। ତ ଆମେ ଦେଖିଲେ ଶୋଷଣ କେମିତି ହେଉଛି। ତ ଆଉ ଥରେ ଭଲସେ ମୁଁ ଦେଖେ ବୁଝେଇ ଦେଉଛି ସେ ଜିନିଷ ଉପରେ। ଶୋଷଣକୁ ଆମେ କ'ଣ କହିଥିଲି? ଶୋଷଣ ହେଉଛି ଯୋଉଥିରେ କି ଆମେ କ'ଣ ପାଇବା ନା ଶକ୍ତି ପାଇବା। ବଡି ଭିତରେ ଯୋଉ ଥିବ କୋଷ, କୋଷ ଭିତରେ ଶକ୍ତି ନିର୍ଗତ ହୁଏ। ଏଇଠି ଆଉ ଥରେ ଭଲସେ ବୁଝ। ଯେଉଁ ଖାଦ୍ୟ ଆମେ ଖାଉଛନ୍ତି, ସେଇ ଖାଦ୍ୟରୁ ଗ୍ଲୁକୋଜ ବାହାରୁଛି। ସେଇ ଗ୍ଲୁକୋଜଟା ରକ୍ତ ଦ୍ୱାରା, ରକ୍ତ ବା ବ୍ଲଡ ହେଲା, ଖାଦ୍ୟରୁ ଗ୍ଲୁକୋଜ ପାଇଲେ ସେଇ ଗ୍ଲୁକୋଜଟା ରକ୍ତ ଦ୍ୱାରା ଯାଇ କେଉଁଠି ପହଞ୍ଚିବ ନା କୋଷରେ। ସେମିତି ନିଶ୍ୱାସରେ ଆମେ ନେଉଛନ୍ତି କ'ଣ? ଅମ୍ଳଜାନ। ବ୍ରିଥ୍ ଯେତେବେଳେ କରୁଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଉଛନ୍ତି, ଅମ୍ଳଜାନ ବଡି ଭିତରୁ ଯାଉଛି, ତାହା ବି ରକ୍ତ ଦ୍ୱାରା ଯାଉଛି କେଉଁଠିକି? କୋଷ ପାଖରେ। ବୁଝିଲା? ସେ କୋଷ ପାଖରେ ଯେତେବେଳେ ପହଞ୍ଚୁଛି, ସେତେବେଳେ ଆରମ୍ଭ ହେଉଛି କ'ଣ? ଆମର ଶୋଷଣ। ବୁଝିଲା? ଗ୍ଲୁକୋଜ ଆଉ ଅମ୍ଳଜାନର ଉପସ୍ଥିତିରେ କୋଷ ମଧ୍ୟରେ ଶୋଷଣ ପ୍ରକ୍ରିୟା ଆରମ୍ଭ ହୁଏ। ଶୋଷଣର ଆରମ୍ଭ ହେବ, ଯେଉଁଥିରେ କ'ଣ ହେଉଛି ନା ଯେଉଁ ଗ୍ଲୁକୋଜ ଆମେ ଖାଦ୍ୟରୁ ପାଇଲେ, ଗ୍ଲୁକୋଜର ବିଘଟନ ଘଟି ବା ବ୍ରେକଡାଉନ୍ ଘଟି ସେଥିରୁ କ'ଣ ହୁଏ? ଶକ୍ତିର ଉତ୍ପନ୍ନ ହୁଏ, ଯେଉଁଟାକି ଆମ ବଡି ଭିତରେ ୟୁଜ୍ ହୁଏ। ବୁଝିଗଲା? ତ କ'ଣ ହେଉଛି? ଗ୍ଲୁକୋଜ କୋଷ ଭିତରେ ଶକ୍ତିର ଉତ୍ପନ୍ନ କରାଏ। ବିଘଟନ ଘଟି ବା ଜାରଣ ହେଇ ଶକ୍ତିର ଉତ୍ପନ୍ନ ହୋଇଥାଏ। ସେହିପରି ମୁଁ ଯେମିତି କହିଥିଲି, ଏବେ ଦେଖ, ଯଥାକ୍ରମେ ଦୁଇ ପ୍ରକାର ଶୋଷଣ ହୋଇଥାଏ। ବୁଝିଗଲା? ଦୁଇ ପ୍ରକାର ଶୋଷଣ ହୋଇଥାଏ। କ'ଣ? ଯେମିତି ମୁଁ ଫାଷ୍ଟ କହିଥିଲି, ଅମ୍ଳଜାନର ଉପସ୍ଥିତିରେ ନର୍ମାଲି ଆମର କ'ଣ ହୁଏ? ଶୋଷଣ ହୁଏ। ବେଳେବେଳେ କ'ଣ ହେଇଥାଏ? ଅମ୍ଳଜାନ ଯେଉଁଠି ନଥାଏ ବା ଅମ୍ଳଜାନ ଅଭାବରେ ବି ମଧ୍ୟ କିଛି ଶୋଷଣ ହୋଇଥାଏ। ତ ସେଇ ଉପାୟରେ ଶୋଷଣ ଦୁଇ ପ୍ରକାର। ଯଦି ଅମ୍ଳଜାନର ଉପସ୍ଥିତି ଅଛି ବା ଅମ୍ଳଜାନ ଅଛି, ତାହେଲେ ଯଦି ଶୋଷଣ ହେଇଛି, ତାହେଲେ ତାକୁ କୁହାଯାଏ କ'ଣ? ବାୟୁ ଉପଜୀବୀ ଶୋଷଣ। ହେଲା? ଦୁଇ ପ୍ରକାର ଶୋଷଣ ଯଥାକ୍ରମେ ହୋଇଥାଏ, ଯାହାକି ଗୋଟେ ହେଉଛି ବାୟୁ ଉପଜୀବୀ ଶୋଷଣ ଆଉ ବାୟୁ ଅପଜୀବୀ ଶୋଷଣ। ବୁଝିହେଲା? ତ ଉପଜୀବୀ ମାନେ ଅମ୍ଳଜାନର ଉପସ୍ଥିତିରେ ହୋଇଥାଏ, ଆଉ ଅପଜୀବୀ ଶୋଷଣ ହେଉଛି କ'ଣ? ଅମ୍ଳଜାନର ଅନୁପସ୍ଥିତିରେ। ତ ଏଇଭଳି ଦୁଇ ପ୍ରକାର ଶୋଷଣ ନର୍ମାଲି ଆମ ଜୀବଜଗତ ଆଉ ଉଦ୍ଭିଦ ମାନଙ୍କରେ ଦେଖାଯାଇଥାଏ। ତ ତା ଉପରେ ମୁଁ ଆଗକୁ ଭଲସେ ବୁଝେଇବି। ଖାଲି ମନେ ରଖ, ଦୁଇ ପ୍ରକାର ଶୋଷଣ ହେଇଥାଏ ଅମ୍ଳଜାନର ଉପସ୍ଥିତି ଉପରେ ଲକ୍ଷ୍ୟ କରିକି। ଯଦି ଅମ୍ଳଜାନ ଥିବ, ତାହେଲେ ବାୟୁ ଉପଜୀବୀ ଶୋଷଣ। ଯଦି ଅମ୍ଳଜାନ ନଥିବ, ତାହେଲେ ବାୟୁ ଅପଜୀବୀ ଶୋଷଣ। ଏବେ ଏଇଟା ଗୋଟେ ଗ୍ରାଫ ହିସାବରେ ତମକୁ ବୁଝେଇଛି, ଟିକେ ବୁଝ। କ'ଣ ହେଲା? ଯୋଉ ଗ୍ଲୁକୋଜ ଆସିଲା, ଖାଦ୍ୟ ଦ୍ୱାରା ଆମେ ପାଇଲେ, ସେଇ ଗ୍ଲୁକୋଜଟା କ'ଣ ହବ ନା ଭାଙ୍ଗିକି ବା ବ୍ରେକଡାଉନ୍ ହେଇ ବା ବିଘଟନ ଘଟି ସେଟା କ'ଣ ହୁଏ ନା ପାଇରୁଭେଟରେ ପରିଣତ ହୁଏ। ବୁଝିହେଲା? ଏଇ ଗ୍ଲୁକୋଜଟା ପ୍ରଥମ ପର୍ଯ୍ୟାୟରେ ଥାଏ 6 କାର୍ବନ ବିଶିଷ୍ଟ, ଯୋଉଟା କି ଭାଙ୍ଗିକି 3 କାର୍ବନ ବିଶିଷ୍ଟ ହବ, ତିନି ତିନିଟା କାର୍ବନ ହବ ଆଉ ଦୁଇଟି ପାଇରୁଭେଟ ଅମ୍ଳ ତିଆରି ହବ। ଦିଟା 3 କାର୍ବନ ବିଶିଷ୍ଟ ପାଇରୁଭେଟ ଅମ୍ଳରେ ପରିଣତ ହୁଏ। ଆଉ ଏଇଟା କୋଉଠି ହୁଏ? କୋଷ ଜୀବକରେ ହୁଏ ବା ଯୋଉଟା କୁହାଯାଏ କ'ଣ? ସାଇଟୋପ୍ଲାଜମରେ ହୁଏ। ଯୋଉ ଗୋଟେ ତରଳ, ସେମି ତରଳ ପଦାର୍ଥ ଭଳିଆ ଥିବ ଗୋଟେ କୋଷ ଭିତରେ, ସେଇଥିରେ ହୁଏ। ଆଉ ଏଇ ପ୍ରୋସେସଟାକୁ ଯେମିତି କହିଥିଲି, କ'ଣ କୁହାଯାଏ ନା ଗ୍ଲାଇକୋଲିସିସ୍। ଯେହେତୁ ଗ୍ଲୁକୋଜଟା ଭାଙ୍ଗୁଛି, ସେଠୁ ଏ ପ୍ରୋସେସଟା କୁହାଯାଉଛି କ'ଣ? ଗ୍ଲାଇକୋଲିସିସ୍। ଏଇଟା କୋଉଠି ହଉଛି ନା କୋଷ ଜୀବକରେ। ଆଉ ଏଇଟା ହଉଛି ଶୋଷଣର ପ୍ରଥମ ପାର୍ଟ, ଫାଷ୍ଟ ଷ୍ଟେଜ ବା ପାର୍ଟ ତମେ କହିପାରିବ, stage, first stage of respiration ବା ଶୋଷଣ, ଶୋଷଣର ପ୍ରଥମ ପର୍ଯ୍ୟାୟ, ଫାଷ୍ଟ ଷ୍ଟେଜ। ଫାଷ୍ଟ ଷ୍ଟେଜରେ କ'ଣ ହୁଏ ନା ଗ୍ଲୁକୋଜଟା ଭାଙ୍ଗିକି ପାଇରୁଭେଟରେ ପରିଣତ ହବ। ତାପରେ ଦେଖ, ଯେତେବେଳେ ପାଇରୁଭେଟ ହେଇଗଲା, ଗ୍ଲୁକୋଜ ପ୍ରଥମ ପର୍ଯ୍ୟାୟରେ ସବୁବେଳେ ପାଇରୁଭେଟରେ ପରିଣତ ହବ। ଏଇ ପାଇରୁଭେଟ ପରେ କ'ଣ ହୁଏ? ଯଦି ମୁଁ କହିଥିଲି, ଯଦି ଅମ୍ଳଜାନର ଉପସ୍ଥିତି ହେଲା, ବୁଝିଲା, ଯଦି ସେଇ କୋଷ ମଧ୍ୟରେ ଅମ୍ଳଜାନ ଅଛି, ତାହେଲେ ସେଇଟା କ'ଣ ହୁଏ? ସେଇଟା ମାଇଟୋକଣ୍ଡ୍ରିଆରେ, ତାପରେ ସେଇ କୋଷରେ ଥାଏ କ'ଣ? ମାଇଟୋକଣ୍ଡ୍ରିଆ। ହେଲା? ଯୋଉଟାରେ କି ଶକ୍ତି ସବୁବେଳେ ଗଚ୍ଛିତ ହେଇକି ଥାଏ ବା ରୁହେ, ଷ୍ଟକ୍ ହେଇକି ରୁହେ। ଅମ୍ଳଜାନ ସେଇଠି ଥାଏ। ସେଇ ଅମ୍ଳଜାନଟା ଯଦି ଥିବ, ତାହେଲେ କ'ଣ ହବ? ଏଇ ଯୋଉ ପାଇରୁଭେଟଟା ତା ଉପରେ ଭାଙ୍ଗିକି କ'ଣ କରିବ? ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ ଦେଇକି ସେଟା ଭାଙ୍ଗିବ। ଭାଙ୍ଗିକି କ'ଣ ହବ? ବିଭିନ୍ନ ବିଭିନ୍ନ ପ୍ରକାରର ଭାଙ୍ଗିକି କ'ଣ ଦବ ନା ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି, ଯୋଉଟା କି ଆମର ଦରକାର। ଏଇଟା ହଉଛି କ'ଣ? ଶକ୍ତି ଆମେ ପାଇବା। ବୁଝିହେଲା? ଏଇ ପ୍ରକ୍ରିୟାରେ ଆମେ କ'ଣ ପାଉଛନ୍ତି? ଶକ୍ତି। ଅଙ୍ଗାରକାମ୍ଳ ଆମର ବଡି ରିଲିଜ କରୁଛି, ହେଲା, ତ ଜଳ ବି ପାଉଛି। ତ ଏଇ ଉପାୟରେ ଆମେ ପାଆନ୍ତି କ'ଣ ନା ଅଙ୍ଗାରକାମ୍ଳ, ଜଳ ଏବଂ ଶକ୍ତି, ଯୋଉଟା କି ଆମର ପ୍ରଥମ ପର୍ଯ୍ୟାୟରେ ଯୋଉଟା କହିଥିଲି, ଶୋଷଣରୁ କ'ଣ ଗ୍ଲୁକୋଜ ଯୋଉଟା ଭାଙ୍ଗି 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 କ'ଣ ଦିଏ ନା ଶକ୍ତି ପ୍ରଦାନ କରିଥାଏ ବା ଶକ୍ତି ଉତ୍ପନ୍ନ କରିଥାଏ। ତ ସେଇଭଳି କ'ଣ କହିଲି, ବେଳେବେଳେ କ'ଣ ହୁଏ? ଗ୍ଲୁକୋଜ ଭାଙ୍ଗିଲା, ପାଇରୁଭେଟ ହେଲା। ବେଳେବେଳେ କ'ଣ ହୁଏ? ଅମ୍ଳଜାନ ଅଭାବରେ, ଅମ୍ଳଜାନ ଅଭାବ ବେଳେବେଳେ କେମିତି ହୁଏ? ଧର କିଛି ଅଛନ୍ତି, ଏକ୍ସରସାଇଜ କରୁଛନ୍ତି କିମ୍ବା ରେଗୁଲାର ବ୍ୟାୟାମ କରୁଛନ୍ତି, ଯୋଗ କରୁଛନ୍ତି, ସେ ଟାଇମରେ କ'ଣ ହୁଏ? ଆମେ ଆମର କାର୍ଯ୍ୟଭାରଟା ଟିକେ ଅଧିକ ହେଇଯାଏ। ତ ଦେଖୁଛ ଆମେ ଟିକେ ଧଇଁସ ହେଇଯାଆନ୍ତି। ତ ସେଇ ଟାଇମ୍ରେ କ'ଣ ହୁଏ, ଆମେ ଯୋଉ ହିସାବରେ ଆମକୁ ଅକ୍ସିଜେନଟା ବା ଅମ୍ଳଜାନ ଦରକାର ଥାଏ, ସେଇ ହିସାବରେ ଆମକୁ ମିଳେନି। ବୁଝିଲେ? ତ ଅମ୍ଳଜାନର ଅଭାବ ଥାଏ, କାରଣ ଆମେ ଅଧିକ ରେଗୁଲାର ଏକ୍ସରସାଇଜ କରନ୍ତି, ଗୋଟେ ଏକ୍ସରସାଇଜ ଅଧିକ ଗୋଟେ ମାତ୍ରାରେ ଗୋଟେ ସମୟରେ ହେଇଥାଏ। ତ ସେଇ ଟାଇମ୍ରେ କ'ଣ ହୁଏ? ତ ଅମ୍ଳଜାନର ଅଭାବ ଦେଖାଯାଇଥାଏ ବା ଅଳ୍ପ ମାତ୍ରାରେ ଅମ୍ଳଜାନ ଆମେ ପାଆନ୍ତି। ଯେତିକି ଆମ ଦରକାର ଆମର ଥିବ, ସେତିକି ପାଆନ୍ତିନି। ତ ସେଇ ଟାଇମ୍ରେ କ'ଣ ହୁଏ? ପେଶୀ କୋଷରେ, ପେଶୀ କୋଷ ମାନେ କୋଉଟା? ଆମର ଯୋଉ ମାଂସପେଶୀ ବା ମସଲ ସେଲ୍ସ, ମାଂସପେଶୀ, ପେଶୀ କୋଷରେ, ସେଇ କୋଷରେ କ'ଣ ହୁଏ? ଅମ୍ଳଜାନ ଅଭାବରେ ପୁଣି ଗୋଟେ ଶୋଷଣ ହେଇଥାଏ, ଯୋଉଠିକି ଏଇଠି କ'ଣ ହୁଏ? ଅମ୍ଳଜାନ ନଥାଏ, ଯୋଉଟାକି ଆସିବ କୋଉଠି? ତମ ବାୟୁ ଅପଜୀବୀ ଶୋଷଣରେ ହେଲା। ଗ୍ଲୁକୋଜ ଭାଙ୍ଗି ପାଇରୁଭେଟ ହେଲା। ପାଇରୁଭେଟରୁ ପୁଣି ଅମ୍ଳଜାନ ଅଭାବ ଥିବାରୁ ଏଇଟା ଯୋଉ ପେଶୀ କୋଷରେ କ'ଣ ହୁଏ ନା କ'ଣ ଦିଏ ସିଏ? ଲାକ୍ଟିକ ଅମ୍ଳ ଆଉ ଶକ୍ତି ଉତ୍ପନ୍ନ କରିଥାଏ। ଶକ୍ତି ସବୁଥିରେ ଉତ୍ପନ୍ନ ହୁଏ, ହେଲା। କେବଳ ପ୍ରଡକ୍ଟ କିଛି ଅଲଗା ଅଲଗା ଥାଏ। ଏଠି ଅଙ୍ଗାରକାମ୍ଳ ହେଲା, ଏଠି ଲାକ୍ଟିକ ଅମ୍ଳ ହେଲା। ତାପରେ କ'ଣ ହୁଏ? କିଛି ଏମିତି ଅଛନ୍ତି ଜୀବ, ଯୋଉଟା କି କ'ଣ, ଇଷ୍ଟ ଗୋଟେ ଅଛି। ସେ ଇଷ୍ଟରେ କ'ଣ ହୁଏ? ଅମ୍ଳଜାନ ଟୋଟାଲ ନଥାଏ। ବୁଝିଲେ? ଏମିତି ବି ଅଛନ୍ତି। ଯଦି ପରୀକ୍ଷାରେ ପଡ଼ିବ ବିନା ଅମ୍ଳଜାନରେ କିଏ ଶୋଷଣ କରୁଛି, ତମେ ଇଷ୍ଟ ଲେଖିପାରିବ। ତ ବିନା ଅମ୍ଳଜାନରେ କ'ଣ ହୁଏ? ଏଇ ପାଇରୁଭେଟଟା ଗ୍ଲୁକୋଜରୁ ଭାଙ୍ଗିକି ପାଇରୁଭେଟ ହେଇଥାଏ। ସେଇ ପାଇରୁଭେଟଟା କ'ଣ ହୁଏ? ଅମ୍ଳଜାନର ଅନୁପସ୍ଥିତିରେ ବା ଅମ୍ଳଜାନ ନଥାଏ ସେଠି, ସିଏ କ'ଣ କରେ? ଭାଙ୍ଗିକି କ'ଣ ହୁଏ? ଇଥାନଲ, ଯୋଉଟାକି ଆମେ କୁହନ୍ତି ସୁରାସାର, ହେଲା। ଇଥାନଲ ଆଉ ଜଳ ଆଉ ଶକ୍ତି ପ୍ରଦାନ କରିଥାଏ। ବୁଝିଲା? ତ ଫାଇନାଲି ଆମେ କ'ଣ ପାଉଛନ୍ତି? ସବୁଥିରେ ଆମେ ଶକ୍ତି ପାଉଛନ୍ତି। ଏଇଠି ଆଉ ଗୋଟେ ଜିନିଷ ଦେଖ, ମୁଁ ଲେଖିଛି ଏଟିପି, ଆଡେନୋ ଟ୍ରାଇଫସ୍ଫେଟ୍। ଏଇ ଏଟିପି ହେଉଛି, ଏଟିପି ମାଧ୍ୟମରେ ହେଉଛି ଶକ୍ତିଟା କ'ଣ ହୁଏ? ସ୍ଥଗିତ ହେଇକି ଥାଏ। ବୁଝିହେଲା? ଏଇ ଫର୍ମ, ଏଇ ଫର୍ମ, ଏଟିପି ଫର୍ମରେ ଏଠି ଥାଏ। ବୁଝିହେଲା? ତ ଏଇଟା ହେଉଛି ଆମର ପ୍ରକ୍ରିୟା। କ'ଣ ହୁଏ? ଗ୍ଲୁକୋଜ ଭାଙ୍ଗିକି ପାଇରୁଭେଟକୁ କନଭର୍ଟ ହୁଏ ଏବଂ ପାଇରୁଭେଟରୁ କ'ଣ ହୁଏ? ଅମ୍ଳଜାନ ଥିଲେ ମାଇଟୋକଣ୍ଡ୍ରିଆରେ। ଏଇଟା ସବୁ ଜାଗାରେ ହୁଏ। ଆମର ନର୍ମାଲି ପ୍ରତ୍ୟେକ ହ୍ୟୁମାନ ବିଙ୍ଗ ହଉ ବା ମଣିଷ ହଉ, ପଶୁ ହୁଅନ୍ତୁ, ଆଉ କ'ଣ ଗଛମାନଙ୍କ, ଉଦ୍ଭିଦ ମାନଙ୍କର ବି ଏଇ ପ୍ରକ୍ରିୟା ହୁଏ। ଆଉ ଏଠି ଅମ୍ଳଜାନ ଅଭାବରେ କେତେବେଳେ କେମିତି ଯଦି ଆମର ଅମ୍ଳଜାନର ଅଭାବ ହେଲା, ଏକ୍ସରସାଇଜ ଅଧିକ ହେଲା, ସେଇ ଟାଇମରେ ପେଶୀ କୋଷ ବା ମସଲ ସେଲ୍ସରେ ଏଟା ହୁଏ। ଆଉ ଏଟା ନର୍ମାଲି ଇଷ୍ଟରେ କେବଳ ଏଇ ଜିନିଷଟା ହୁଏ। ବୁଝିହେଲା? ତ ଏଇ ଦିଟାକୁ କ'ଣ କୁହାଯାଉଛି? ବାୟୁ ଅପଜୀବୀ ଶୋଷଣ। ଏଟା ହେଉଛି ବାୟୁ ଉପଜୀବୀ, ଯେହେତୁ ଏଠି ଅମ୍ଳଜାନର ଉପସ୍ଥିତି ଅଛି। ବୁଝିହେଲା ଭଲ ଭାବରେ? ଦେଖ ତ, ଏଇ ତିନି ପ୍ରକାରର ବିଘଟନ ହୋଇଥାଏ। କାହାର ନା ଗ୍ଲୁକୋଜ। କ'ଣ ପାଇଁ ନା ଶକ୍ତି ପ୍ରଦାନ କରିବ। ତ ଏ ଟୋଟାଲ ପ୍ରୋସେସଟା ଆମର ହେଉଛି କ'ଣ? ଶୋଷଣ। ବୁଝିହେଲା? ବା ରେସ୍ପିରେସନ। ସମସ୍ତ ପ୍ରାଣୀ ଉଦ୍ଭିଦରେ ଶୋଷଣ ନିହାତି ଦରକାର। କାହିଁକି ନା ଶକ୍ତି ପାଇବା ପାଇଁ। ତ ଭଲସେ ବୁଝିହେଲା? ତ ଆମେ କ'ଣ କ'ଣ ସବୁ ଜାଣିଲେ, କ'ଣ ଶୋଷଣରୁ ଆମେ ପାଉଛନ୍ତି, ସେସବୁ ଉପରେ ଟିକେ ଦେଖିଦେବା। ହେଲା, ଆରାମସେ ବୁଝିବା, କିଛି ହାର୍ଡ ନାହିଁ। ହେଲା, ତ ଶୋଷଣର ବିଶେଷତ୍ୱ କ'ଣ ବା କ'ଣ ପାଇଁ ଶୋଷଣଟା ହୁଏ? ହେଲା, ଯେମିତି ମୁଁ କହିଲି, ଶୋଷଣର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଗୋଟେ 6 କାର୍ବନ ବିଶିଷ୍ଟ କ'ଣ? ଗ୍ଲୁକୋଜ। ବୁଝିହେଲା? ଗୋଟେ 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ କ'ଣ ହୁଏ ନା ଭାଙ୍ଗେ ବା ବିଘଟନ ଘଟେ। ବିଘଟନ ଘଟିଲେ କ'ଣ ହବ? 6 କାର୍ବନ ବିଶିଷ୍ଟ ଗ୍ଲୁକୋଜ ଥିଲା, ସେଟା ଭାଙ୍ଗିକି 3 କାର୍ବନ ବିଶିଷ୍ଟ, ଦିଟା 3 କାର୍ବନ ବିଶିଷ୍ଟ ପାଇରୁଭେଟରେ ପରିଣତ ହବ। ବୁଝିହେଲା? ତ କ'ଣ ହୁଏ? ଶୋଷଣର ପ୍ରଥମ ପର୍ଯ୍ୟାୟରେ କ'ଣ ହୁଏ? ଗୋଟେ କାର୍ବନ ବିଶିଷ୍ଟ ଗ୍ଲୁକୋଜଟା କୋଷ ଭିତରେ, କୋଷ ଜୀବକରେ, ହେଲା, କୋଷ ଭିତରେ, କୋଷ ଜୀବକରେ କ'ଣ ହୁଏ? ଭାଙ୍ଗିକି 3 କାର୍ବନ ବିଶିଷ୍ଟ ପାଇରୁଭେଟରେ ପରିଣତ ହୁଏ, ଯୋଉ ପ୍ରୋସେସଟାକୁ ଆମେ କ'ଣ କହୁଛନ୍ତି? ଗ୍ଲାଇକୋଲିସିସ୍। ବୁଝିହେଲା? ପ୍ରଥମ ପର୍ଯ୍ୟାୟ, ପ୍ରତ୍ୟେକ ଶୋଷଣର ପ୍ରଥମ ପର୍ଯ୍ୟାୟ ହେଲା। ଏହାପରେ କ'ଣ ହୁଏ? ଯୋଉଟା ମୁଁ କହିଥିଲି, ଅମ୍ଳଜାନର ଉପସ୍ଥିତି ଗୋଟେ ମୂଲ୍ୟବାନ ଜିନିଷ। ଏହାପରେ କ'ଣ ହୁଏ? ଏହି ଅମ୍ଳଜାନର ଉପସ୍ଥିତିରେ ସେଇ ଯୋଉ ପାଇରୁଭେଟଟା ତିଆରି ହେଇଛି, ସେଟା କ'ଣ ହୁଏ? ଭାଙ୍ଗେ ବା ବିଘଟନ ଘଟେ, ଯୋଉଥିରୁ କ'ଣ ହୁଏ? ଅଙ୍ଗାରକାମ୍ଳ ଦିଏ, ଜଳ ଦିଏ, ଫାଇନାଲି କ'ଣ ଦିଏ? ଶକ୍ତି ଦିଏ। ବୁଝିହେଲା? ଯୋଉଟା କି ଆମର ଶକ୍ତିର ମେନ୍ କାମ, ଗ୍ଲୁକୋଜଟା ଭାଙ୍ଗିକି ଶକ୍ତି ଦବ। ତ ସେ ପ୍ରୋସେସଟା ହେଉଛି ଆମର ଶୋଷଣ। ତାପରେ ଅମ୍ଳଜାନ ଅଭାବରେ, ଯୋଉଟା କହିଥିଲି, ପେଶୀ କୋଷରେ ବା ଯେତେବେଳେ ମାଂସପେଶୀ ଯୋଉ କୋଷ ଅଛି ସେଠି, ମସଲ ସେଲ୍ସରେ, ସେଠି ଏକ୍ସରସାଇଜ ଯେତେବେଳେ ହୁଏ, ଆମର ଯେତିକି ରିକ୍ୱାରମେଣ୍ଟ ଥାଏ, ଯେତିକି ଦରକାର ଥାଏ, ଯୋଉ ଆମର କ'ଣ, ଏଇ ଯୋଉ ଅକ୍ସିଜେନ ଯେତିକି ଦରକାର ଥାଏ ବା ଅମ୍ଳଜାନ ଦରକାର ଥାଏ, ସେଇ ଜିନିଷଟା ଆମକୁ ସେତିକି ମିଳେନି। ତ ସେଇଥିପାଇଁ ତାର ଅଭାବରେ ସେଇ ପେଶୀ କୋଷରେ ସେଟା ହୁଏ, ଯୋଉଟା କି ପାଇରୁଭେଟ ଭାଙ୍ଗିବ। ପୁଣି ଭାଙ୍ଗିଲା ପରେ ସେ କ'ଣ ହୁଏ? ଲାକ୍ଟିକ ଅମ୍ଳ ଆଉ ଶକ୍ତି ଉତ୍ପନ୍ନ କରିଥାଏ। ଆଉ ଗୋଟେ ଜିନିଷ ହେଉଛି ଇଷ୍ଟ। ଏଇଟା ଅମ୍ଳଜାନର ଟୋଟାଲ ଅନୁପସ୍ଥିତିରେ ସେଠି କ'ଣ ହୁଏ? ଅମ୍ଳଜାନର ଟୋଟାଲ ଅନୁପସ୍ଥିତିରେ ସେଠି ହୁଏ କ'ଣ? ଆମର ଶକ୍ତି ଉତ୍ପନ୍ନ ହୁଏ ଏବଂ ସେ କ'ଣ ଦେଇଥାଏ? ସୁରାସାର ବା ଇଥାନଲ ହେଲା, ଆଉ ଅଙ୍ଗାରକାମ୍ଳ ଆଉ ଶକ୍ତି ପ୍ରଦାନ କରିଥାଏ। ବୁଝିଲା? ଏଇଟା ଇଷ୍ଟ ଗୋଟେ ଏମିତି ଗୋଟେ ଜିନିଷ ଅଛି ଯୋଉଟା ଉଦ୍ଭିଦ ନୁହେଁ କି ପ୍ରାଣୀ ନୁହେଁ, ହେଲା। ତ ସେମିତି ଗୋଟେ ଜିନିଷ ଅଛି ଯୋଉଟା କି ବିନା ଅମ୍ଳଜାନରେ ବି ସେ ଶୋଷଣ କରେ, ଆଉ ସେଠି କ'ଣ କରେ? ସୁରାସାର ଆଉ ଅଙ୍ଗାରକାମ୍ଳ ଆଉ ଶକ୍ତି ଉତ୍ପନ୍ନ କରିଥାଏ। ତ ଏଠି ଆଉ ଗୋଟେ ଜିନିଷ ମନେ ରଖ, ଯେତେବେଳେ ଗ୍ଲୁକୋଜ ଅଣୁଟା ଭାଙ୍ଗେ, ଯଦି ସେଠି ଅମ୍ଳଜାନର ପ୍ରେଜେନ୍ସ ଥାଏ, ବୁଝିହେଲା କି? ଯେତେବେଳେ ଗୋଟେ ଗ୍ଲୁକୋଜ ଅଣୁ ଭାଙ୍ଗେ, ଯଦି ସେଠି ଅମ୍ଳଜାନର ପ୍ରେଜେନ୍ସ ଥାଏ, ବୁଝିଲା, ତ ସେଠି କ'ଣ ହୁଏ? ଏଇ ଅମ୍ଳଜାନଟା ହେଲ୍ପ କରେ କ'ଣ? ଗ୍ଲୁକୋଜଟାକୁ ସମ୍ପୂର୍ଣ୍ଣ ରୂପରେ ବିଘଟନ କରାଇବ, ହେଲା। ସମ୍ପୂର୍ଣ୍ଣ ରୂପରେ ବ୍ରେକଡାଉନ୍ ହେବ, ଯାହାଦ୍ୱାରା ଯେତେ ବ୍ରେକଡାଉନ୍ ହେବ ସେତେ ଏନର୍ଜି ବା ସେତେ ଶକ୍ତି ପ୍ରଦାନ ହେବ ବା ଉତ୍ପନ୍ନ ହେବ, ହେଲା। ସେଠି ତାହେଲେ ଯଦି ଯୋଉ ଅମ୍ଳଜାନ ଅଛି, ସେଥିପାଇଁ କ'ଣ ହୁଏ? ଗ୍ଲୁକୋଜଟା ସମ୍ପୂର୍ଣ୍ଣ ବିଘଟନ ତାର ଘଟେ ଏବଂ ଅଧିକ ଶକ୍ତି ଉତ୍ପନ୍ନ ହୋଇଥାଏ ସେଠି। ସେଥିପାଇଁ କୁହାଯାଇଛି ବାୟୁ ଉପଜୀବୀ ଶୋଷଣ ଅମ୍ଳଜାନ ଅଛି, ତେଣୁ ସେଠି କ'ଣ ହୁଏ? ଅଧିକ ଶକ୍ତି ଉତ୍ପନ୍ନ ହୁଏ, ମାନେ 38ଟା ଏଟିପି ଆକାରରେ ଶକ୍ତି ଉତ୍ପନ୍ନ ହୁଏ। ଏ ଏଟିପି ହେଉଛି, ଏଇ ମାଧ୍ୟମରେ ହିଁ ଶକ୍ତିଟା ଆମର ଗଚ୍ଛିତ ରୁହେ। ବୁଝିହେଲା କି? ଅଲଗା ଜାଗାରେ ଯେମିତି ବାୟୁ ଅପଜୀବୀ ଶୋଷଣରେ କ'ଣ ହୁଏ? ଅମ୍ଳଜାନ ନାହିଁ, ତ ସେଥିପାଇଁ ଏଇ ଯୋଉ ଗ୍ଲୁକୋଜ କ'ଣ ହୁଏ? ଗ୍ଲୁକୋଜଟା ସମ୍ପୂର୍ଣ୍ଣ ବିଘଟନ ହୁଏନି, ତ ଅଳ୍ପ କିଛି ମାତ୍ରାର ଶକ୍ତି ଉତ୍ପନ୍ନ ହୁଏ, ଯାହାକି କୁହେ 2ଟା ଏଟିପି ଆକାରରେ ଶକ୍ତି ଉତ୍ପନ୍ନ ହୁଏ। ବୁଝିହେଲା? ଯେତେ ଅମ୍ଳଜାନ ଥିବ, ଗ୍ଲୁକୋଜଟାକୁ ସେତେ ଭାଙ୍ଗିବ, ସେଥିପାଇଁ ସେଠି କ'ଣ ହବ? ଅଧିକ ଶକ୍ତି ଉତ୍ପନ୍ନ ହବ। ଯେତେବେଳେ ନାହିଁ, ତ ଅବଭିୟସଲି ଟିକେ ଟିକେ ହବ ନା। ଚିନିଟା ପୁରା ମିଳେଇଲେ ସିନା ଆମକୁ ପାଣି ମିଠା ଲାଗିବ। ଟିକେ ଟିକେ ଯଦି ମିଳେଇଥିବ, ସେଟା କ'ଣ ମିଠା ଲାଗିବ? ସେମ୍ ଜିନିଷ, ସେଇ ଗ୍ଲୁକୋଜଟା ଅକ୍ସିଜେନ କ'ଣ କରେ? ସମ୍ପୂର୍ଣ୍ଣ ବିଘଟନ, ସମ୍ପୂର୍ଣ୍ଣ ବ୍ରେକଡାଉନ୍ ହେବା ପାଇଁ ଅମ୍ଳଜାନ ହିଁ ସେଠି ହେଲ୍ପ କରେ। ସେଥିପାଇଁ ସେଠି ଅଧିକ ଶକ୍ତି ଆମେ ନିର୍ଗତ ହୁଏ। ଆଉ ବାୟୁ ଅପଜୀବୀ ଶୋଷଣ କ'ଣ ହବ? ଅମ୍ଳଜାନ ତ ନାହିଁ, ତ ସେ ଯାହା ନର୍ମାଲ ଟିକେ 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 ଭାଙ୍ଗିକି ଅଳ୍ପ ଟିକେ ଶକ୍ତି ଦିଏ। ବୁଝିହେଲା କି? ଏଇଟା ନର୍ମାଲି ଯୋଉ ଆମର ୟୁନିସେଲୁଲାର ପ୍ଲାଣ୍ଟ ଥାନ୍ତି କି ଥାନ୍ତି, ସେଥିରେ ହୁଏ। ବୁଝିହେଲା ଏସବୁ ଜିନିଷ? ଆରାମସେ ୟା ପରେ ପରେ ଷ୍ଟେଜ୍ ସବୁ ଆମେ ପଢିବା, ଆରାମସେ ପଢିବା। କୌଣସି ଜିନିଷରେ କଷ୍ଟ ହବ ନାହିଁ। ଯଦି କିଛି କଷ୍ଟ ଲାଗୁଛି, କମେଣ୍ଟ ବକ୍ସରେ ତଳେ ଆରାମସେ ପଚାରି ପାରିବ। ସବୁବେଳେ ଆମେ ଆନ୍ସର ଦେବା ପାଇଁ ପ୍ରସ୍ତୁତ ଅଛୁ। ବୁଝିହେଲା? ୟା ପରେ ଦେଖିବା ପ୍ରକାର ଭେଦ କେମିତି, ବାୟୁ ଉପଜୀବୀ ଶୋଷଣ ଆଉ ଅପଜୀବୀ ଶୋଷଣର ପ୍ରକାର ଭେଦ କ'ଣ କ'ଣ, ତା ଭିତରେ ପାର୍ଥକ୍ୟ ଅଛି, ହେଲା, ଦେଖିବା। ବୁଝିହେଲା? ଏବେ ଶୋଷଣର ପ୍ରକାର ଭେଦ ଦେଖ। ଯୋଉ ଦି ପ୍ରକାର ମୁଁ କହିଲି, ବାୟୁ ଉପଜୀବୀ ଶୋଷଣ ଆଉ ବାୟୁ ଅପଜୀବୀ ଶୋଷଣ, ଏ ଦିଟା ଯାକ କାହା ଉପରେ ଡିପେଣ୍ଡ କରେ? ଅମ୍ଳଜାନର ପ୍ରେଜେନ୍ସ ଉପରେ ଡିପେଣ୍ଡ କରେ। ବୁଝିଲା? ଏବେ ଆମେ ପ୍ରକାର ଭେଦ ଦେଖିବା, ବାୟୁ ଉପଜୀବୀ ଶୋଷଣ ଆଉ ବାୟୁ ଅପଜୀବୀ ଶୋଷଣ ଭିତରେ କ'ଣ କ'ଣ ସବୁ ପାର୍ଥକ୍ୟ ଅଛି। ତ ପ୍ରଥମ ଯେମିତି କହିଲି, ତ ଅମ୍ଳଜାନର ଉପସ୍ଥିତିରେ ଯୋଉ ଶୋଷଣ ହବ, ତାକୁ ବାୟୁ ଉପଜୀବୀ ଶୋଷଣ ହବ। ବୁଝିହେଲା? ଆଉ ବାୟୁ ଅପଜୀବୀ ଶୋଷଣ କ'ଣ? ଅମ୍ଳଜାନର ଅନୁପସ୍ଥିତିରେ ହବ। ବୁଝିହେଲା? ତାପରେ ଏଥିରୁ ଅଧିକ ଶକ୍ତି ଉତ୍ପନ୍ନ ହୁଏ। କାହିଁକି ନା ମୁଁ ଯେ କହିଲି, ଅମ୍ଳଜାନ ଅଛି ତ ଗ୍ଲୁକୋଜଟା ସମ୍ପୂର୍ଣ୍ଣ ବ୍ରେକଡାଉନ୍ ହବ ବା ବିଘଟନ ହବ, ତ ଅଧିକ ଶକ୍ତି ସେଥିରୁ ନିହାତି ଭାବରେ ବାହାରିବ, ହେଲା। ଆଉ ଏଠି ଅମ୍ଳଜାନ ନାହିଁ, ତ କମ୍ ଶକ୍ତି ହବ, କାହିଁକିନା ଗ୍ଲୁକୋଜର କମ୍ ବିଘଟନ ହବ। ଆଉ ଏଥିରୁ କ'ଣ କ'ଣ ବାହାରିବ? ଅଙ୍ଗାରକାମ୍ଳ ବାହାରିବ, କାର୍ବନ ଡାଇଅକ୍ସାଇଡ୍ ଯୋଉଟା କହୁଛନ୍ତି, ଜଳ ବାହାରିବ, H2O, ଆଉ କ'ଣ ବାହାରିବ? ଶକ୍ତି। କୋଉ ଫର୍ମରେ ନା ଏଟିପି ଆକାରରେ, ହେଲା। ତ ଏଠି ସେମିତି କ'ଣ ବାହାରିବ? ଇଥାନଲ କୋଉଠି ବାହାରିବ, କୋଉଠି ଲାକ୍ଟିକ ଅମ୍ଳ ବାହାରିବ, କୋଉଠି ଶକ୍ତି ଆଉ ଅଙ୍ଗାରକାମ୍ଳ ବାହାରିବ। ସବୁ ଜାଗାରେ ଶକ୍ତି ବାହାରିବ। ତ ଏଇ ଯୋଉ ପ୍ରଡକ୍ଟ ଗୁଡ଼ା ଚେଞ୍ଜ ହୋଇଥାଏ, ହେଲା। ଆଉ କ'ଣ ହୁଏ? ଗ୍ଲୁକୋଜ, ଯେମିତି କହିଲି, ଗ୍ଲୁକୋଜଟା କ'ଣ ହୁଏ? ଗ୍ଲୁକୋଜଟା ହିଁ ବ୍ରେକଡାଉନ୍ ହୁଏ ନା। ତ ସେଇ ଜିନିଷଟା କ'ଣ ହୁଏ? ଗ୍ଲୁକୋଜ ଏଠି କ'ଣ ହବ? ସମ୍ପୂର୍ଣ୍ଣ ଭାଙ୍ଗିଯିବ, ହେଲା। ସମ୍ପୂର୍ଣ୍ଣ ତାର ଜାରଣ ହେଇକି ବା ବିଘଟନ ଘଟିକି କ'ଣ ହବ? ଶକ୍ତି ଅଧିକ ପ୍ରଡ୍ୟୁସ୍ କରିବ। ଏଠି ଯେହେତୁ ଅକ୍ସିଜେନ ନାହିଁ, ତ ଗ୍ଲୁକୋଜଟା ସମ୍ପୂର୍ଣ୍ଣ ରୂପରେ ଭାଙ୍ଗି ପାରିବ ନାହିଁ। ବୁଝିହେଲା? ତ ସେଥିପାଇଁ କମ୍ ଶକ୍ତି ଉତ୍ପନ୍ନ ହୋଇଥାଏ। ଏଠି ଆହୁରି ଗୋଟେ ଗୋଟେ କ'ଣ ଥାଏ ନା, ଏଥିରେ 2ଟି ଲେଖାଏଁ ଏଟିପି କ'ଣ ହୁଏ? ଉତ୍ପନ୍ନ ହୁଏ, ହେଲା। ପ୍ରକାର ଭେଦ ଲେଖିପାରିବ, 2ଟି ଲେଖାଏଁ ଏଟିପି ଉତ୍ପନ୍ନ ହୁଏ। ଏଠି କ'ଣ ହବ? 38 ଏଟିପି ଉତ୍ପନ୍ନ ହୁଏ। ବୁଝିହେଲା କି? ତ ଏଇଟା ହଉଛି ଆମର ନର୍ମାଲ ଶୋଷଣର ଯୋଉ ଆମେ କହିବା, ଶୋଷଣ କାହାକୁ କୁହାଯାଏ, କେମିତି ଅଛି, କେତେ ପ୍ରକାର ଶୋଷଣ ଅଛି, କେମିତି ହୋଇଥାଏ, ଏ ସବୁ ଉପରେ ଆଜି ଆମେ ଜାଣିଲେ। ୟାର ନେକ୍ସଟ ପାର୍ଟରେ କୋଉ ଟାଇପର ଆହୁରି ଅଛି, ଉଦ୍ଭିଦର ଶୋଷଣ କେମିତି ହଉଛି ବା ପ୍ରାଣୀ ଶୋଷଣ କେମିତି ହଉଛି, ଆଉ କେମିତି କୋଉ କୋଉ ଷ୍ଟେଜ ନେଇକି ସେ ସବୁ ଜିନିଷ ହଉଛି, ସେ ସବୁ ଉପରେ ପଢିବା, ଆରାମସେ ପଢିବା। ଯଦି କୋଉଠି କଷ୍ଟ ଲାଗୁଛି, ଆରାମସେ ପଚାରିବ। ପୁରା ଆରାମସେ ପଢିବା। ଛୋଟ ଛୁଆ ଯେମିତି 1 2 ଶିଖନ୍ତି, ସେମିତି ପଢିବା। କିଛି ଟେନସନ ନାହିଁ, ବହୁତ ସହଜ ପାଠ। ହେଲା, କେବଳ ସେ ପ୍ରୋସେସ୍ ହିସାବରେ ଯଦି ବୁଝିପାରିଲ, ତ ଆରାମସେ ସେଟା ଇଜି ଲାଗିବ। ବୁଝିହେଲା? ଆଉ ଏଟାକୁ ସବସ୍କ୍ରାଇବ୍ କରିଦେବ। ଯେଉଁ ବେଲ୍ ଆଇକନ୍ ଗୋଟେ ଥାଏ, ଘଣ୍ଟି ଚିହ୍ନ, ସେଠି କ୍ଲିକ୍ କରିବ। ସବସ୍କ୍ରାଇବ୍ ହେଇଗଲେ ନୂଆ ନୂଆ ୟା ପରେ ସବୁ ଭିଡ଼ିଓ ଆମେ ଛାଡ଼ିବା। ମ୍ୟାଥ୍ ଆଉ ସାଇନ୍ସରେ ବେସିକାଲି, କିଛି କିଛି ଇଂଲିଶରେ ବି ଛାଡ଼ିବା। ହେଲା, ତ ସେ ଉପରେ ଆମେ ଆରାମସେ ପାଠ ପଢ଼ିପାରିବା। ଯାହା ବି ଡାଉଟ୍ ଅଛି, ଆରାମସେ ପଚାର ଯେକୌଣସି ଟାଇମ୍ରେ। ଆଉ ୟା ପରେ କ'ଣ ହେବ? ୟା ସହିତ ଆମେ କିଛି ନୋଟ୍ ବି ଦେବୁ। ହେଲା, ଯେତେବେଳେ ସମ୍ପୂର୍ଣ୍ଣ ଇଏ ହେବ, ତ ନୋଟ୍ ବି କିଛି ଦିଆ ହେଇପାରିବ। ନହେଲେ ଓଡି ଷ୍ଟଡିରେ ଯାଇକି ଆରାମସେ ମାଗିପାରିବ, ଏଇର ଏହାର ସବୁ ଆମକୁ ନୋଟ୍ ଦରକାର, ତ ସେ ନୋଟ୍ ବି ଆମେ ପ୍ରୋଭାଇଡ଼ କରିପାରିବୁ। ହେଲା, ଓଡି ଷ୍ଟଡିରେ ଯାଇକି ନୋଟ୍ସ ମାଗିପାରିବ, କେଉଁ କେଉଁ ଇଏରେ କ'ଣ ସିଲାବସ୍ରେ ଅଛି ଆଉ କ'ଣ ତ ମାଗୁଛ, ସେସବୁ ଉପରେ ଇଏ କରିବ, ସେ ନୋଟ୍ ବି ଆମେ ପ୍ରୋଭାଇଡ଼ କରିପାରିବୁ। ବୁଝିହେଲା? ଠିକ୍ ଅଛି, ଆରାମସେ ଆମେ ନେକ୍ସଟ ପାର୍ଟରେ ପୁଣି ଦେଖିବା। ଯେଉଁମାନେ ନୂଆ ଅଛନ୍ତି, ସେମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯେମିତି ଆମର ପରବର୍ତ୍ତୀ ଭିଡ଼ିଓ ଗୁଡ଼ିକର ନୋଟିଫିକେସନ୍ ଆପଣମାନେ ତୁରନ୍ତ ପାଇପାରିବେ। ସମସ୍ତ ବିଷୟର ନୋଟ୍ ସହିତ ଆଲୋଚନା ଆପଣ ଆମର ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି, ଯେଉଁଟାକି ତ ଆପଣ ପାଇପାରିବେ ww.odistudy.comରୁ।